ଭାରତୀୟ ରାଜନୀତିର ଆକାଶରେ କେତେକ ତାରା ଉଜ୍ଜ୍ୱଳ ହୁଅନ୍ତି, କିନ୍ତୁ କେବଳ କିଛି ନାମ ଇତିହାସ ହୋଇଯାଆନ୍ତି। ସେହି ଇତିହାସର ଗଭୀର ପୃଷ୍ଠାରେ ସୁନା ଅକ୍ଷରରେ ଲେଖା ହୋଇଥିବା ଏକ ନାମ ଅଟଳ ବିହାରୀ ବାଜପେୟୀ। ସେ କେବଳ ଏକ ପ୍ରଧାନମନ୍ତ୍ରୀ ନଥିଲେ, ସେ ଥିଲେ ଏକ କବି, ଏକ ରାଷ୍ଟ୍ରନାୟକ ଏବଂ ସମଗ୍ର ରାଜନୀତିକୁ ମାନବିକତାର ଭାଷା ଶିଖାଇଥିବା ନେତା। 1924 ମସିହା 25 ଡିସେମ୍ବର ମଧ୍ୟପ୍ରଦେଶର ଗ୍ୱାଲିୟର ନଗରରେ ଜନ୍ମ ନେଇଥିଲେ ଅଟଳ ବିହାରୀ ବାଜପେୟୀ। ତାଙ୍କ ପିତା କୃଷ୍ଣ ବିହାରୀ ବାଜପେୟୀ ଜଣେ ଶିକ୍ଷକ ଓ କବି ଥିଲେ। ଏହି ପରିବେଶରୁ ଅଟଳଜୀଙ୍କ ମନରେ ଶବ୍ଦ, ସାହିତ୍ୟ ଓ ରାଷ୍ଟ୍ରଭକ୍ତିର ବୀଜ ପ୍ରତିଷ୍ଠିତ ହୋଇଥିଲା। ଅଟଳ ବିହାରୀ ବାଜପେୟୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। 1957 ମସିହାରେ ସେ ପ୍ରଥମେ ଲୋକସଭାକୁ ନିର୍ବାଚିତ ହେଲେ। ତାଙ୍କର ଭାଷଣ ଶୈଳୀ, ଶୁଦ୍ଧ ହିନ୍ଦୀ ଏବଂ ତୀକ୍ଷ୍ଣ ବୁଦ୍ଧି ସଂସଦରେ ସମସ୍ତଙ୍କୁ ଆକର୍ଷଣ କରିଥିଲା। ଦିନେ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ, "ଏହି ଯୁବକ ଦିନେ ଦେଶର ପ୍ରଧାନମନ୍ତ୍ରୀ ହେବ।" ବିପକ୍ଷରେ ଥିଲେ ମଧ୍ୟ ଅଟଳଜୀ କେବେ ଅସଭ୍ୟ ରାଜନୀତି କରିନଥିଲେ। ତାଙ୍କର ସମାଲୋଚନା ଥିଲା ମର୍ଯ୍ୟାଦାପୂର୍ଣ୍ଣ, ତାଙ୍କର ମତଭେଦ ଥିଲା ରାଷ୍ଟ୍ରହିତ ପାଇଁ। 1996, 1998 ଓ 1999, ତିନି ଥର ଭାରତର ପ୍ରଧାନମନ୍ତ୍ରୀ। ବିଶେଷ କରି 1999ରୁ 2004 ପୂର୍ଣ୍ଣ 5 ବର୍ଷର ସରକାର, ଏକ ସ୍ଥିର ଓ ଶକ୍ତିଶାଳୀ ନେତୃତ୍ୱ। 1998 ପୋଖରଣ, ଭାରତ ବିଶ୍ୱକୁ କହିଲା, ଆମେ ଦୁର୍ବଳ ନୁହେଁ। ପରମାଣୁ ପରୀକ୍ଷଣ ପରେ ବିଶ୍ୱ ଚାପ, ପ୍ରତିବନ୍ଧ, କିନ୍ତୁ ଅଟଳଜୀ କେବେ ଭୟଭୀତ ହେଲେନି। ସେ କହିଥିଲେ, ଶାନ୍ତି ପାଇଁ ଶକ୍ତି ଆବଶ୍ୟକ। ଲାହୋର ବସ୍ ଯାତ୍ରା ଇତିହାସର ଏକ ସାହସିକ ପଦକ୍ଷେପ। ଶତ୍ରୁ ଦେଶକୁ ହାତ ବଢ଼ାଇ ଅଟଳଜୀ ପ୍ରମାଣ କରିଥିଲେ, ସେ ଯୁଦ୍ଧର ନେତା ନୁହେଁ, ଶାନ୍ତିର ଦୂତ। ସୁବର୍ଣ୍ଣ ଚତୁର୍ଭୁଜ ଯୋଜନା, ଗ୍ରାମୀଣ ସଡ଼କ, ଟେଲିକମ୍ ବିପ୍ଳବ, ବେସରକାରୀକରଣ ସଂସ୍କାର, ଆଜି ଯେଉଁ ଭାରତ ଦ୍ରୁତ ଗତିରେ ଚାଲୁଛି, ତାହାର ମଜବୁତ ଭିତ୍ତି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପକ୍କା ହୋଇଥିଲା। ରାଜନୀତି ମଝିରେ ଥାଇ କବିତା ଲେଖୁଥିବା ସେ ଥିଲେ ଏକମାତ୍ର ପ୍ରଧାନମନ୍ତ୍ରୀ। 2018 ମସିହା 16 ଅଗଷ୍ଟ ଦେଶ ହରାଇଲା ତାଙ୍କର ଅଟଳଜୀଙ୍କୁ, କିନ୍ତୁ ତାଙ୍କର ଚିନ୍ତା, ନୀତି ଓ ରାଷ୍ଟ୍ରପ୍ରେମ କେବେ ମରିବ ନାହିଁ। ଅଟଳ ବିହାରୀ ବାଜପେୟୀ ଥିଲେ ଏମିତି ଏକ ନେତା, ଯିଏ ଶକ୍ତିକୁ ନମ୍ରତା ସହ ଏବଂ ରାଜନୀତିକୁ ମର୍ଯ୍ୟାଦା ସହ ବୋହି ନେଇଥିଲେ। ସେ ଥିଲେ, ସେ ଅଛନ୍ତି ଏବଂ ସେ ରହିବେ ଭାରତର ଆତ୍ମାରେ।